ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କ ପରଲୋକ। ହଁ ଦର୍ଶକ ବନ୍ଧୁ, ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବିନୋଦ ପ୍ରସାଦଙ୍କ ପରଲୋକ ଘଟିଛି। ଆଜି ସକାଳୁ ଆସିଲା ବଡ଼ ଖବର। 91 ବୟସରେ ଆଖି ବୁଜିଛନ୍ତି ପଦ୍ମଶ୍ରୀ ବିନୋଦ ପ୍ରସାଦ। ସମ୍ବଲପୁର ସହର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି ତାଙ୍କର। ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ବିନୋଦ ପ୍ରସାଦ ଓଡ଼ିଶାର ଜଣେ ପ୍ରଖ୍ୟାତ କବି ଏବଂ ଲେଖକ। ସମ୍ବଲପୁରୀ କୋଶଲି ସାହିତ୍ୟରେ ତାଙ୍କର ଅବଦାନ ଅମୂଲ୍ୟ, ଅତୁଳନୀୟ ଅଟେ। ସେ ତାଙ୍କ କବିତା ଏବଂ ଅନ୍ୟାନ୍ୟ ଲେଖାରେ ସରଳତା ପାଇଁ ଲୋକପ୍ରିୟ ହୋଇଛନ୍ତି। ତାଙ୍କର ସମ୍ବଲପୁରୀ ଲୋକଗୀତ ପାଇଁ ସେ ପଶ୍ଚିମ ଓଡ଼ିଶାର ବିଶାଳ ଅଞ୍ଚଳରେ ବହୁଳ ଭାବରେ ପରିଚିତ ଥିଲେ। ପଦ୍ମଶ୍ରୀ ବିନୋଦ ପ୍ରସାଦ ସେ ଆକାଶବାଣୀ ସମ୍ବଲପୁର ଏୟାର ଷ୍ଟେସନରେ ତାଙ୍କର ଲୋକଗୀତ ଏମିତି ଲାଗେ, ଯାହା ପଲ୍ଲୀରେ ଶୁଣୁଥିବା ଲୋକ, ମହିଳା ସମସ୍ତେ ଆକୃଷ୍ଟ ହେଉଥିଲେ। ଗାଁ ଗହଳିର ପରମ୍ପରା, ବ୍ୟବହାର ହେଉଥିବା ପ୍ରତ୍ୟେକ ଜିନିଷକୁ ସେ ଉଲ୍ଲେଖ କରି ତାଙ୍କର ସମ୍ବଲପୁରୀ କୋଶଲି ଲୋକଗୀତରେ ଅତୁଳନୀୟ ଅବଦାନ ଥିଲା ତାଙ୍କର। ଆଜି ସେ ପଦ୍ମଶ୍ରୀ ବିନୋଦ ପ୍ରସାଦ ପରଲୋକ ହୋଇଛନ୍ତି। ତାଙ୍କର ପରଲୋକରେ ଆମେ ଦୁଃଖିତ, ସମଗ୍ର କୋଶଳାଞ୍ଚଳ ଦୁଃଖିତ। ହଁ ଦର୍ଶକ ବନ୍ଧୁ, ତାଙ୍କୁ ଆମର ଶ୍ରଦ୍ଧାଞ୍ଜଳି ରହିବା ଆବଶ୍ୟକ। Bureau report, NMP news.